ହ୍ୟାଲୋ ଫ୍ରେଣ୍ଡ, ସବୁ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଖୁସି ଅଛନ୍ତି ତ? କିନ୍ତୁ ଆମେ କିନ୍ତୁ ଖୁସି ନାହୁଁ। କାରଣଟା ହଉଛି, ଆପଣମାନଙ୍କୁ ମୁଁ ଏବେ ଲାଇଭରେ ଦେଖେଇବାକୁ ଚାହୁଁଛି। ଆମେ ଆସିଥିଲୁ ବହୁତ ଦୂରିଆରୁ, ଆସିକିରି ଆମେ କେରଳରେ କାମ କରୁ ବୋଲିକି ଆସିଥିଲୁ। ଯୋଉକି ଆମକୁ ଯୋଉ ରୁମଟା ଦେଇଛନ୍ତି, ସେ ରୁମର କିଛିଟା ରହସ୍ୟ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଅଛି। ଆମେ ଡ୍ୟୁଟି ଯାଇଥିଲୁ, ସକାଳୁ 9ଟାରେ ଗଲୁ, ସନ୍ଧ୍ୟା 5ଟାରେ ଛୁଟି ହେଲୁ। ସନ୍ଧ୍ୟା 5ଟାରେ ଛୁଟି ହେଇକିରି ଯେତେବେଳେ ରୁମକୁ ଆମେ ଆସିବୁ ବୋଲିକିରି ବାହାରିଲୁ, ସେତି ସମୟରେ ଯୋଉଠି ଆମେ କାମ କରୁଛୁ ସେ କମ୍ପାନୀରୁ ଯେତେବେଳେ ଆମେ ରୁମକୁ ଆସିବାକୁ ବାହାରିଲୁ, ଆମେ ତିନି ଲୋକ ବାହାରିଲା ଭିତରେ ଦେଖିଲୁ ମାନେ ବାହାରେ ବହୁତ ବର୍ଷା ହଉଥିଲା, ବର୍ଷା ହଉଥିଲା। ତାପରେ ଆମେ ବର୍ଷାରେ ଏମିତି ଏକା ଆସିଲୁ, ଯୋଉ ଗୋଟେ ଜଣ ଏମିତି ଛତା ଧରିକିରି ଆଡଜଷ୍ଟ ହେଇକିରି ଆସିଲୁ। ଆସିକିରି ଆମେ ଯେତେବେଳେ ରୁମକୁ ପହଞ୍ଚିଲୁ, ରୁମକୁ ପହଞ୍ଚିଲା ପରେ ଆମ ରୁମ ଦେଖିକିରି ଆମେ ପୁରା ଛାନିଆ ହେଇଗଲୁ। ଛାନିଆ ହେଇଗଲୁ, କହିଲୁ କଣ ନା, ହେ ପ୍ରଭୁ! ଆମେ ରୁମକୁ ପହଞ୍ଚିଲୁ। ରୁମକୁ ପହଞ୍ଚି ସାରିଲା ପରେ ଆମେ ଯେତେବେଳେ ଆମ ରୁମଟା ଦେଖିଲୁ, ଦେଖିଲା ଭିତରେ ଆମେ ସବୁ ଦେଖିକିରି ପୁରା ଛାନିଆ ହେଇଗଲୁ। ଛାନିଆ ହେଲା ପରେ ଆମେ ରୁମ ଭିତରେ ପଶିକିରି ଆମ ରୁମ ସବୁ ଯେତିକି ସାମାନ ଯାହା ଥିଲା ଆମର ତଳେ, ସବୁ ଯାକ କାଢିକିରି ଉପରେ ରଖିଲୁ। ରଖି ସାରିଲା ପରେ ଯେତେବେଳେ ଆମେ ଆମ ମାଲିକକୁ ଫୋନ କଲୁ, ଫୋନ କରିକି କହିଲୁ, ମାଲିକ, ଆମ ରୁମରେ ଏମିତି ସବୁ ପାଣି ଫୁଲ ହେଇଗଲା। ଯୋଉକି ବର୍ଷା ପଡିଲା, ବର୍ଷା ପଡିକିରି ଯୋଉ ବାହାରେ ପାଣି ଯାଇପାରିଲାନି, ଆସିକିରି ରୁମ ଭିତରେ ପଶି ଆସିଲା। ପଶି ଆସିଲା ପରେ ମାଲିକକୁ ଫୋନ କଲୁ। ଫୋନ କଲା ଭିତରେ ମାଲିକ କହିଲା କି, ପଚାରିଲା ପରେ ମାଲିକ କହିଲା ଯେ ବର୍ଷା କିଛି ସମୟ ଭିତରେ ଛାଡିବ। କହିଲା, ଆମେ କିଛି ସମୟ ଅପେକ୍ଷା କଲୁ। ଅପେକ୍ଷା କରିଲା ଭିତରେ ପ୍ରାୟ ଏମିତି ଗଡ଼ିଗଲା, 2 ଘଣ୍ଟା, 2.5 ଘଣ୍ଟା ଭିତରେ ଗଡ଼ିଗଲା। ଗଡ଼ିଲା ପରେ ଆମେ ଅପେକ୍ଷା କଲୁ, ଅପେକ୍ଷା କଲା ପରେ କିଛି ହେଇପାରିଲାନି। ତାପରେ ଆମେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ ରୁମର ଦୃଶ୍ୟ ଦେଖେଇବାକୁ ଯାଉଅଛି। ये क्या हुआ? गलाव से पानी आ गया। ଆପଣ ଦେଖିପାରୁଥିବେ ଆମ ରୁମର ଅବସ୍ଥା କଣ ହେଇଛି। ଏଠି କେମିତି ଶୋଇବୁ ଆମେ? ଏତେ ରାତିରେ କୁଆଡେ ଯିବୁ ଆମେ? କେମିତି ଶୋଇବୁ ଏଠି ଆମେ? ଦେଖ। ଯୋଉ ଭାଇ ମାନେ ଯୋଉ କି ପାଠ ସାଠ ନ ପଢିକିରି କେରଳ ଯିବୁ କାମ କରିବୁ, କେରଳ ଯିବୁ କାମ କରିବୁ ବୋଲି କହୁଛନ୍ତି, ସେ ଭାଇ ମାନେ ଟିକେ ବର୍ତ୍ତମାନ ଆମର ଏଇ ରୁମର ଦୃଶ୍ୟ ଦେଖନ୍ତୁ। ତାପରେ ଆସିକି ଟିକେ ମଜା ନିଅନ୍ତୁ ଆମ ରୁମରେ। ତାପରେ କେରଳରେ କାମ କରିକି ଯାହା କିଛି ବି କରିପାରିବେ ଆପଣ। ପାଠ ସାଠ ବି ନ ପଢିକିରି ଆହୁରି ବେଶୀ ବଡ ବିଲ୍ଡିଂ କରିପାରିବେ। ଏଇଟା ହଉଛି ବାହାରର ଦୃଶ୍ୟ। ଏଇ ବାହାର ପାଣିଟା ଫୁଲ ହେଇକି ଘର ଭିତରକୁ ଲିକ୍ ହଉଛି। କଣ କରିବା? ଏଇଭଳି ପରିସ୍ଥିତିରେ ଜୀବନ ଯାପନ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଯାଉଅଛି ଯେ କିଛି କାମ ଅଛି ମୋର, ଯେ କି ମୁଁ ବର୍ତ୍ତମାନ ମଜା ନେବାକୁ ଚାହୁଁଅଛି ରୁମରେ ଟିକେ। ସେଥିପାଇଁ ମୁଁ ଆଉ ଗୋଟେ ଭାଇକୁ ଅନୁରୋଧ କରୁଅଛି, ତାଙ୍କେ ଆସିବେ। ତାପରେ ଆପଣମାନଙ୍କୁ କିଛିଟା କହିକିରି ଆପଣ ବୁଝିପାରୁଥିବେ। ପାଠଶାଠ ପଢନ୍ତୁ ଆଉ ଗାଁରେ ରୁହନ୍ତୁ। ଆଉ ଆମ ପରି କେରଳ, ମୁମ୍ବାଇ, ଶ୍ରୀପୁର, ତାମିଲନାଡୁ ଏମିତି ଆଇକି କାମ କରିବେ କହିଲେ ଏମିତି ଆମ ପରି ପରିସ୍ଥିତିରେ ରହିବେ। ସେଥିପାଇଁ ପ୍ଲିଜ ହାତ ଧରିକି ବିନମ୍ର ଅନୁରୋଧ କରୁଛି, ଭଲରେ ପାଠଶାଠ ପଢନ୍ତୁ ଆଉ ଘରେ ରୁହନ୍ତୁ, ନହେଲେ ଏମିତି ପାଣି ଉଠେଇବେ। ନହେଲେ ଏମିତି ମାଛ ଧରିବେ। ଏମିତି ମାଛ ଧରିକି ଦୋକାନରେ ନେଇକି ବିକିବେ, ଦେଖିବା। ହଁ, ଦବା। ଆଉ ଏଇଟା ହଉଛି ଆମ ସୁଇମିଂ ପୁଲ। ଏଇଟା ଆମ ସୁଇମିଂ ପୁଲ। भाई। ତାପରେ मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक କଣ हो କଣ रहा ଅଛି है। ଭାଇ, କଣ କଣ ଫ୍ୟାସିଲିଟି ଅଛି ଟିକେ ଦେଖେଇଲେ। ଆମ ଫ୍ୟାସିଲିଟି ହଉଛି ଆରାମସେ ଗାଧେଇ ପାରିବେ, ତାପରେ ଏମିତି କରିପାରିବେ। ଫ୍ୟାସିଲିଟି, ଫୁଲ ଫ୍ୟାସିଲିଟି। ଆମ ଭାଇନା ଯାଉଛନ୍ତି ଚାଲି ଚାଲି, ଆଉ କିଛି ସମୟ ପରେ ତାଙ୍କେ ପହଁରି ପହଁରି ଆଇବେ। ଦେଖୁଥିବେ ଆମ ରୁମର ଦୃଶ୍ୟ। ଭାଇ, ଆପଣ ବିଶ୍ୱାସ କରିବେନି, ମାତ୍ର 2 ଘଣ୍ଟା, ମାତ୍ର 2 ଘଣ୍ଟା ବର୍ଷା ସମୟ ଭିତରେ ଏତିକି ସବୁ ଆମ ରୁମରେ ଘଟି ଯାଇଛି। ଏଇଟା ହଉଛି ଆମ କିଚେନ ରୁମ୍। କିଚେନ ରୁମରେ ମାତ୍ର କିଛି ହେଇନାହିଁ, କିନ୍ତୁ ଆମେ ଏ ବର୍ଷା ପାଣିପାଗ ହେତୁ ଚିକେନ ଦୋକାନ ତ ବେଶୀ ଦୂରରେ ଅଛି, ସେଥିପାଇଁ ଆମେ ଅଣ୍ଡାକୁ ଆଳୁ କରିଛୁ। ଆଉ ଇଆଡେ ଭାତ ରେଡି ହେଇଛି। ଇଆଡେ ମସଲା କଷିବା ପାଇଁ ପିଆଜ, ଲଙ୍କା, ଟମାଟୋ ସବୁ ରେଡି କରିଛୁ, ଦେଖିପାରୁଥିବେ। ନଡିଆ ବି ଅଛି। ନଡିଆରେ କେତେଟା କଣା? ତିନିଟା ଅଛି, ତମେ ଜାଣିନଥିବେ। ମାଛ ଧରିବାରେ ବ୍ୟସ୍ତ। ମାଛ ଧରିବାରେ ବ୍ୟସ୍ତ ବର୍ତ୍ତମାନ ଆମ ଡିଉମିଆ। ମାନେ, ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ଆମର କୋଉ ଭଳିଆ ପରିସ୍ଥିତି ଥିଲା। ଫେର ବି ଆମର ଗୋଟେ ଭାଇ ଗୋଟେ ଅଛି। ଆମର ଯୋଉ ପ୍ରକାର ପରିସ୍ଥିତିରେ ଅଛୁ ବର୍ତ୍ତମାନ ଆମେ, ଫେର ବି ତାଙ୍କେ ଦେଖନ୍ତୁ, ତମେ ନିଜେ ଦେଖନ୍ତୁ। रूम ରେ ଯାହା ହଉଛି ହଉ, लेकिन कुछ भी हो जाए भैया, आईपीएल नहीं रुकना चाहिए। ଏମିତି କହୁଛନ୍ତି। ଆପଣ ଦେଖନ୍ତୁ। ହ୍ୟାଲୋ ଗାଇସ୍, ନମସ୍ତେ। ଦେଖିପାରୁଥିବେ, ଆଇପିଏଲ ଏମିତି ଦେଖିକି କାମ କରୁଛି। देखो भाई, देखो, कुछ भी हो जाए, कुछ भी, लेकिन आईपीएल नहीं रुकना चाहिए। ये क्या है? ओ भाई, कुछ मारो, मारो, मारो। ଯଦି ଚାହୁଁଛନ୍ତି ଆପଣମାନେ ଆମ ପରି ଏବେ ଯୋଉ ଅବସ୍ଥା ହେଇକି ଆମେ ଅଛୁ, ସେହିପରି ଯଦି ଆପଣମାନେ ନ ହଉ ଆମେମାନେ ବୋଲି ଯଦି ଚାହୁଁଛନ୍ତି, ତାହେଲେ ଟିକେ ଭଲରେ ପାଠ ସାଠ ପଢ଼ନ୍ତୁ। ତାପରେ ଭଲରେ ସବୁ ନିଜ ନିଜ ମା ବାପାର ନାମଟା ଅର୍ପଣ କରିକି ଗାଁରେ ଭଲରେ ପାଠ ସାଠ ପଢ଼ିକି ରୁହନ୍ତୁ।